Welcome to my channel Explore with Anu. ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜି ଦେଖିନବା ଛୁଇଁ ଆଳୁ ବେସର ଭଜା ମୁଁ କେମିତି ବନାଉଛି। ଛୁଇଁ ଆଳୁ ବେସର ଭଜା ବନେଇବା ପାଇଁ ମୁଁ ଏଠି କିଛି ଛୁଇଁ ନେଇଯାଇଛି। ଛୁଇଁକୁ ମୁଁ ଭଲ ଭାବରେ ଧୋଇ ସଫା କରି ଏହିପରି ଆକାରରେ କାଟି ନେଇଯାଇଛି। ଏଠି ମୁଁ ବେସର ମସଲା ପ୍ରସ୍ତୁତ କରିବା ପାଇଁ ଏହି ସବୁ ସାମଗ୍ରୀ ନେଇଯାଇଛି। ଦେଖନ୍ତୁ, ଏଠି ମୁଁ କିଛି ଶୁଖିଲା ଲଙ୍କା, ସୋରିଷ, ଜିରା, ରସୁଣ, ଛୋଟ ଖଣ୍ଡେ ଅଦା ଏବଂ ପିଆଜ ନେଇଯାଇଛି। ଏହି ସବୁକୁ ବାଟି ମୁଁ ଗୋଟିଏ ମିଶ୍ରଣ ପ୍ରସ୍ତୁତ କରିଦେଇଛି। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼ାଇ ବସାଇ ଦେଇଛି। ସେଥିରେ କିଛି ପାଣି ଦେଇ ହଳଦୀ ଗୁଣ୍ଡ ଓ ଲୁଣ ପକେଇଦେଲି। ପାଣି କିଛି ସମୟ ଆମର ଫୁଟିଯିବା ପରେ ମୁଁ ସେଥିରେ ଆଗରୁ କଟା ହୋଇ ରଖା ହୋଇଥିବା ଛୁଇଁ ଓ ଆଳୁକୁ ପକେଇଦେବି। ଏଠି ମୁଁ ସବୁ ଆଳୁ ଓ ଛୁଇଁକୁ ପକାଇ ଦଉଛି ଏବଂ ବଟା ହୋଇ ରଖା ହୋଇଥିବା ପୂର୍ବରୁ ବେସର ମସଲାକୁ ମୁଁ ଏଥିରେ ପକାଇଦେଲି ଓ ଭଲ ଭାବରେ ମିଶେଇ ଦେଇ ଆକୁ କିଛି ସମୟ ଢାଙ୍କୁଣି ଦେଇ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ୟାକୁ ମୁଁ 5ରୁ 10 ମିନିଟ ଭଲ ଭାବରେ ସିଝିବା ପାଇଁ ଛାଡ଼ି ଦଉଛି। ଏବେ ମୁଁ ଗ୍ୟାସ୍ ଉପରେ ଗୋଟିଏ ପ୍ୟାନ୍ ବସେଇ ଦେଇଛି ଏବଂ ସେଥିରେ କିଛି ସୋରିଷ ତେଲ ଦେଇ ସେଇ ଭଜା ଗୁଡ଼ିକୁ ଭଲ ଭାବରେ ଭାଜି ନେଇଯାଉଛି। ଦେଖନ୍ତୁ, ମୁଁ ଏଠି ଯୋଉ ଛୁଇଁ ଓ ଆଳୁକୁ ଭଲ ଭାବରେ ସିଝେଇ ଦେଇଥିଲି, ତାକୁ ସୋରିଷ ତେଲ ଦେଇ ଭଲ ଭାବରେ ଏଥିରେ ମୁଁ ଭାଜି ନଉଛି ଏପଟ ସେପଟ କରି। ଭଜାଟି ମୋର ଏଠି ପ୍ରସ୍ତୁତ ହୋଇସାରିଲାଣି। ଭଜାଟି ଖୁବ୍ କମ ସମୟରେ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣମାନେ ମଧ୍ୟ ଏହିପରି ଭାବରେ ବନାଇ ନିଅନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା।